ବହୁତ ବର୍ଷ ତଳର କଥା। ବିଜୟନଗର ନାମକ ଏକ ରାଜ୍ୟ ଥିଲା। ସେଠାକାର ରାଜା ଥିଲେ ମହାରାଜ କୃଷ୍ଣଦେବ। ସେ ଖୁବ୍ ଜ୍ଞାନୀ ଓ ପ୍ରଜାବତ୍ସଳ ଥିଲେ। ଦିନେ ରାଜା ତାଙ୍କ ରାଜକୋଷ ପରିଦର୍ଶନ କରୁଥିଲେ। ସେଠାରେ ସେ ଏକ ପୁରୁଣା ବକ୍ସ ଦେଖିଲେ, ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, କିନ୍ତୁ ତା ଉପରେ କିଛି ରହସ୍ୟମୟ ଚିତ୍ର ଅଙ୍କା ହେଇଥିଲା। ରାଜା ବକ୍ସଟିକୁ ଖୋଲିବାକୁ ଚେଷ୍ଟା କଲେ, ମାତ୍ର ଖୋଲିପାରିଲେ ନାହିଁ। ସେ ରାଜ୍ୟର ବଡ଼ ବଡ଼ ପଣ୍ଡିତ ଓ କାରିଗରଙ୍କୁ ଡକାଇଲେ, କିନ୍ତୁ କେହି ତାହା ଖୋଲିପାରିଲେ ନାହିଁ। ଶେଷରେ ରାଜା ଘୋଷଣା କଲେ ଯେ ଯିଏ ଏହି ପୁରୁଣା ବାକ୍ସକୁ ଖୋଲିବ ତାକୁ ସେ ପୁରସ୍କାର ଦେବେ। ଏହି ଖବର ଚାରିଆଡ଼େ ବ୍ୟାପିଗଲା। ଦେଶ ବିଦେଶରୁ ଅନେକ ଲୋକ ଆସିଲେ, କିନ୍ତୁ କେହି ସଫଳ ହେଲେ ନାହିଁ। ଶେଷରେ ରାଜ୍ୟର ଜଣେ ଗରିବ ଓ ସରଳ ଯୁବକ ଆସିଲା। ସେ ରାଜାଙ୍କୁ କହିଲା, ମହାରାଜ, ମୋତେ ଥରେ ଚେଷ୍ଟା କରିବାକୁ ସୁଯୋଗ ଦିଅନ୍ତୁ। ରାଜା ଅନୁମତି ଦେଲେ। ଯୁବକଟି ବକ୍ସଟି ଧରି ଭକ୍ତିର ସହକାରେ ମୁଣ୍ଡିଆ ମାରିଲା, ଆଉ ବକ୍ସଟି ଆପଣା ଛାଏଁ ଆଶ୍ଚର୍ଯ୍ୟଜନକ ଭାବରେ ଖୋଲିଗଲା। ବକ୍ସ ଭିତରେ କିଛି ଧନରତ୍ନ ନଥିଲା, ଥିଲା କେବଳ ଏକ ପୁରୁଣା ଚିଠି, ଯେଉଁଥିରେ ଲେଖା ଥିଲା, ସବୁଠାରୁ ବଡ଼ ଧନ ହେଉଛି ସରଳତା, ସରଳତା ଏବଂ ସାହସ। ରାଜା ଯୁବକର ସରଳତା ଓ ନିଷ୍କପଟତା ଉପରେ ଅତ୍ୟନ୍ତ ପ୍ରଭାବିତ ହେଲେ। ସେ ତାକୁ ରାଜ୍ୟର ଜଣେ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି କଲେ। ଏହି ଗପରୁ ଆମେ ଜାଣିବାକୁ ପାଇଲେ ଯେ ବାହ୍ୟ ସମ୍ପଦ ଅପେକ୍ଷା ସରଳତା ସହିତ ଉତ୍ତମ ଗୁଣ ହିଁ ସବୁଠାରୁ ବଡ଼।